ହେଉଛି ଗନ୍ଧ ନଦୀ ହ୍ରଦ, ଏହିଠାରେ ବସି କରିବି ଅପେକ୍ଷା, ଏହି ଦିଗେ ନିଶ୍ଚୟ ମର୍କଟ କରିବ ଗମନ, ନିଶ୍ଚୟ କଳେ ବେଳେ କୌଶଳରେ ହାରିବି ସେଇ ହୁଣ୍ଡା ମର୍କଟ। ଗୋଟାଏ ବାବା ଜୀବେଶ କରିବି ଧାରଣ, ନିଶ୍ଚୟ ମର୍କଟକୁ କରିବି ବିନାଶ, କରିବି ବିନାଶ। ନିଶ୍ଚୟ ଏହି ଦିଗ କରିବ ଗମନ, ଏଠାରେ ବସି କରିବି ଅପେକ୍ଷା, କରିବି ଅପେକ୍ଷା। ପ୍ରଭୁଙ୍କ ନାମ କରିନ ସ୍ମରଣ ପ୍ରବେଶ ହେଲି ଅଛି ଗନ୍ଧମର୍ଦ୍ଦନ ପର୍ବତେ, ତେବେ ଯାଏ ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ଜୟ ଶ୍ରୀର କିଏ ତୁମେ ସନ୍ନ୍ୟାସୀ? ମୁଁ ହେଉଛି ଜଣେ ତ୍ରିକାଳଜ୍ଞ ବାବା।
ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କ ଦୂତ ହନୁମାନ, ଆସିଛ ଲେବ ବିଶଲ୍ୟ କରଣୀ, ହେଲେ ତୁମର ମନସ୍କାମନା କେବେ ଲୋହିବ ପୂରଣ। ସନ୍ନ୍ୟାସୀ ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ। କୁହନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ଆସ ଏଇ ଦେଖ, ଏ ଯେଉଁ ହ୍ରଦ ଦେଖାଯାଉଛି ଏହାର ନାମ ହେଉଛି ଗନ୍ଧଲାଦି ହ୍ରଦ। ଏହି ଗନ୍ଧଲାଦି ହ୍ରଦରେ ସ୍ନାନ ସାରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ, ନଚେତ ତୁମର ମନସ୍କାମନା କେବେ ରହିବ ପୂରଣ। ମୁଁ ଆପଣଙ୍କ କଥାକୁ ନିଶ୍ଚୟ ମାନିବି ସନ୍ନ୍ୟାସୀ। ପ୍ରଥମେ ଏ ଗନ୍ଧ ହ୍ରଦରେ ମୁଁ କରିବି ସ୍ନାନ, ଆଉ ତାପରେ ଗନ୍ଧ ମର୍ଦ୍ଦନରୁ ବିଶଲ୍ୟ କରଣୀ ନେଇ ଚଳିଯିବି ଗଗନ ମାର୍ଗରେ। ମୁଁ ଆପଣଙ୍କ କଥାକୁ ନିଶ୍ଚୟ ମାନିବି ସନ୍ନ୍ୟାସୀ। ତେବେ ଯାଉଛି, ପ୍ରଥମେ ଗନ୍ଧ ହ୍ରଦରେ କରିବି ସ୍ନାନ। ହଁ ହଁ, ଏ ଗନ୍ଧ ହ୍ରଦରେ କରିବି ସ୍ନାନ, ତାପରେ ଗନ୍ଧ ମର୍ଦ୍ଦନରୁ ବିଶଲ୍ୟ କରଣୀ ନେଇ ଚଳିଯିବି ଗଗନ ମାର୍ଗରେ। ହଁ ହଁ, ଗଗନ ମାର୍ଗରେ। ଜୟ ଶ୍ରୀରାମ। ହରିବ ମାର୍ଗଟ ବହୁଦିନ ହେଲା କୁମ୍ଭୀରିଣୀଟା ରହିଛି ଭୋଗିଲା, ନିଶ୍ଚୟ ତତେ କରିବ ସକାଶ। ହରିବୁ ମର୍କଟ ନିଶ୍ଚୟ ମରିବୁ। ଗନ୍ଧ ନଦୀ ହ୍ରଦ ବସ ଯାଣୀଟା କିପରି ମର୍କଟକୁ କରୁଛି ଦାସ, ବସି କରିବି ଅପେକ୍ଷା, ବସି କରିବି ଅପେକ୍ଷା।